ଦୁଇ ଝାଟିଆ ସମବାୟ ସ୍କାମ ବିବାଦରେ ସ୍ୱାଇଁ ବ୍ରଦର୍ସ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ ମନ୍ତ୍ରୀଙ୍କୁ କିଏ ଦେଉଛି ସୁରକ୍ଷା ଦଣ୍ଡିଗିରି ଧରିଲେ ଭାକୁର କେବେ ଋଣ ଜାଲିଆତିରେ ସମବାୟ ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ଦାବି ଛବିଶଟି ସମବାୟ ସମିତିର ତଦନ୍ତ ଓ ପ୍ରଦର୍ଶନ ଦାବିରେ ଶହ ଶହ ଲୋକଙ୍କ ଧାରଣା ଫିଜିକାଲ କ୍ଲାସ୍ ସହ ଡିଜିଟାଲ ମଡେଲରେ ହେବ ପାଠପଢ଼ା ନୂଆ ଶିକ୍ଷା ନୀତିକୁ ନେଇ ପାଞ୍ଚ ଉପକ୍ରମକୁ ଦେଶ ଆଗରେ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କମିକ୍ ଆକ୍ଟିଭିଟି ବୁକ୍ଲେଟ୍ ବ୍ରିୟାର କଲେ ଉନ୍ମୋଚନ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ସୌମ୍ୟଙ୍କ ବାପା ଆଣିଲେ ସଙ୍ଗୀନ ଅଭିଯୋଗ କହିଲେ ସୌମ୍ୟଙ୍କୁ ମାରିବା ପାଇଁ ହୋଇଛି ମିଳିତ ଭାବେ ଷଡ଼ଯନ୍ତ୍ର ଘଟଣା ପଛରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜଧାନୀରେ ଧର୍ମାନୁଷ୍ଠାନ ଲାଗି ନୂଆ ଗାଇଡ୍ଲାଇନ୍ ଜାରି ଦୁଇ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଯାଇପାରିବେ ମନ୍ଦିର ନିୟମ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ ଦେଶରେ ତୃତୀୟ ଲହରକୁ ନେଇ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଡାକିଲେ ଜରୁରୀ ମିଟିଂ ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କ୍ୟାବିନେଟ୍ ସଚିବ ଓ ନୀତି ଆୟୋଗ ହେବେ ସାମିଲ ବର୍ତ୍ତମାନ ସ୍ଥିତି ସହ ଥାର୍ଡ ୱେଭ୍ ମୁକାବିଲା ପାଇଁ ହୋଇପାରେ ରଣନୀତି ପ୍ରସ୍ତୁତ ଆଜି ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭଗବତ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କରିବେ ଦର୍ଶନ ପାଞ୍ଚ ଦିନିଆ ଗସ୍ତରେ ସଂଘର ସାଙ୍ଗଠନିକ ବୈଠକରେ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଶେଷରେ 78 ଜଣଙ୍କୁ ନେଇ ଭାରତ ଆସିଲା ଏୟାର ଇଣ୍ଡିଆ ପାକିସ୍ତାନ ଉପରେ ବସିଲେ ଆଫଗାନିସ୍ତାନ ପପ୍ଷ୍ଟାର କହିଲେ ତାଲିବାନ ସଫଳ ହେବା ପଛରେ ପାକ୍ର ବଡ଼ ହାତ ପଡ଼ୋଶୀ ଦେଶରେ ଦିଆଯାଉଛି ଆତଙ୍କୀକୁ ଟ୍ରେନିଂ ଭାରତର ସହାୟତା ପାଇଁ ଜଣାଇଲେ ଧନ୍ୟବାଦ।